ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲିଟରାଲି ଏଜୁକେସନ୍କୁ। ଆଜି ଆମେ ଆପଣମାନଙ୍କ ସହିତ ଆଲୋଚନା କରିବା 2023ର ଜୁନ୍ ମାସରେ ହେଇଯାଇଥିବା ନେଟ୍ ପରୀକ୍ଷା ଉପରେ। ତ ଏଇ ନେଟ୍ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ିଥିଲା, ଟିକେ ବହୁତ କଠିନ ପ୍ରଶ୍ନ ଥିଲା, ଯାହାକି ପିଲାମାନେଙ୍କର ବୁଝିବାରେ ଟିକେ ଅସୁବିଧା ହୋଇଥିଲା। ତ ସେଇ ପ୍ରଶ୍ନ ଗୁଡ଼ିକ ସମସ୍ତେ ପ୍ରାୟତଃ ମନେ ରଖିପାରିନାହାନ୍ତି, ଯେଉଁ ଭଳିଆ ଟ୍ରିକି କୋଶ୍ଚିନ୍ ପଡ଼ିଥିଲା। ତେଣୁକରି ସେ କୋଶ୍ଚିନ୍ ଗୁଡ଼ିକ କିଛି କିଛି ସଂଗ୍ରହ କରିଛି। ସେଇ କୋଶ୍ଚିନ୍ ଗୁଡ଼ିକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନଙ୍କ ସ୍କ୍ରିନ୍ ଉପରେ ସେ ପ୍ରଶ୍ନ ଗୁଡ଼ିକୁ ଉପସ୍ଥାପନ କରୁଛି। ତ ଏଠି ଗୋଟିଏ ପ୍ରଶ୍ନ ପଡ଼ିଥିଲା ନନ୍ଦକିଶୋର ବଳଙ୍କ ଉପରେ, ଯେଉଁଥିରେ ପଡ଼ିଥିଲା ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଚାରୋଟି ରହିଥିଲା। ସେ ଚାରୋଟି ଭିତରୁ ଦୁଇଟି ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି, ଗୋଟେ ହେଲା ଶର୍ମିଷ୍ଠା ଆଉ ଗୋଟେ ନିର୍ଝରଣୀ। କିନ୍ତୁ ଆଉ ଦୁଇଟି ପଡ଼ିଥିଲା, ସେ ଦୁଇଟି ଅପସନ୍ ପିଲାମାନଙ୍କ ପାଖରୁ ସଂଗ୍ରହ କରାଯାଇପାରିନାହିଁ, ଯେହେତୁ କମ୍ ଜଣାଶୁଣା ଥିବା ସାହିତ୍ୟ କୃତି ଦୁଇଟି ଥିଲା। ତ ସେଥିପାଇଁ ପିଲାମାନେ ସହଜରେ ମନେ ରଖିପାରିନାହାନ୍ତି। ତ ଏଇଠି ଆମେ ଦେଖିବା, ଯଦି ଏଇ ଦୁଇଟି ଅପସନ୍କୁ ନେଇକି ଯଦି ଦେଖିବା, ପ୍ରଥମେ ଆସିବ ଶର୍ମିଷ୍ଠା, ତାପରେ ଆସିବ ନିର୍ଝରଣୀ। କାହିଁକିନା ଶର୍ମିଷ୍ଠା ରଚନା ହେବାର ବହୁତ ବର୍ଷ ପରେ ଯାଇକି ନିର୍ଝରଣୀ ରଚନା କରାଯାଇଛି। ତ ଏଇ ଦୁଇଟି କ୍ରମ ଅନୁସାରେ ରହିଲା ବେଳକୁ ପ୍ରଥମେ ଶର୍ମିଷ୍ଠା ରହିବ, ତାପରେ ନିର୍ଝରଣୀ। ତ ସେଇ ଦୁଇଟି ଅପସନ୍ ମିଳିଯାଇଥିଲେ ଆମେ ଏହାର ସଠିକ୍ ଉତ୍ତର ବାହାର କରିପାରିଥାନ୍ତେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଏପରି ଯେ, ନିମ୍ନଲିଖିତ କେଉଁ ଉପନ୍ୟାସ ଗୁଡ଼ିକ ନକ୍ସଲବାଦ ଦେଖାଯାଇଥାଏ? କେଉଁ ଉପନ୍ୟାସରେ ନକ୍ସଲବାଦ ଦେଖାଯାଇଥାଏ? ତ ଏଇଠି ଯଦି ଦେଖିବା, ଏଇ ଯେଉଁ ଚାରୋଟି ଉପନ୍ୟାସ ଥିଲା, ଏଥିରେ ଏଇ ଚାରୋଟି ସାରା ଉପନ୍ୟାସ ଥିଲା ହୃଷିକେଶ ପଣ୍ଡାଙ୍କର, ଯେଉଁଠି ତାଙ୍କର ସ୍ମୃତି ଗୋଟେ ଥିଲା, ସୁନାପଟର ଲୋକ ଗୋଟେ ଥିଲା, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ ଗୋଟେ ଥିଲା, ଆଉ ଗୋଟିଏ ତାଙ୍କର ଉପନ୍ୟାସ ଥିଲା ଯେଉଁ ଯାହାକି ତାହା ମଧ୍ୟ ସଂଗ୍ରହ କରାଯାଇପାରିନି। ତ ଏଇ ତିନୋଟି ଅପସନ୍ ଭିତରୁ ଆମେ ଯଦି ଦେଖିବା, ସୁନାପଟର ଲୋକ ଏଇ ଉପନ୍ୟାସରେ କେବଳ ଗୋଟିଏ ସଂଘ ରହିଛି, ଯେଉଁ ଯିଏକି ମାନେ ଅନ୍ୟାୟ ବିରୋଧରେ, ଅନୀତି ବିରୋଧରେ ବିଦ୍ରୋହ କରୁଥିଲା। ସେଇଥିରେ ହିଁ ଆମେ ନକ୍ସଲବାଦର ପ୍ରଭାବ ଟିକେ ଦେଖିବାକୁ ପାଇବା। ନଚେତ ସ୍ମୃତିରେ ନାହିଁ, ସେମିତି କିଛି ଘଟଣା ନାହିଁ। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ଏଥିରେ ବି ସେମିତି କିଛି ନକ୍ସଲବାଦର ପ୍ରଭାବ ନାହିଁ। କେବଳ ସୁନାପଟର ଲୋକ ଏହାର ଉତ୍ତର ହେଇପାରିବ। ତାପରେ ଆଉ ଗୋଟେ ପ୍ରଶ୍ନ ପଡ଼ିଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ କେଉଁ ତିଥିରେ ଅନୁଷ୍ଠିତ ହୁଏ? ତ ସେଥିରେ ଚାରୋଟି ଅପସନ୍ ଥିଲା। ଗୋଟେ ଥିଲା ଦଶହରା ଥିଲା, ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଆଉ ଗୋଟେ ସ୍ନାନ ପୂର୍ଣ୍ଣିମା, ତ ଆଉ ଗୋଟେ ଏମିତି ଗୋଟେ କ'ଣ ଅପସନ୍ ଥିଲା। କିନ୍ତୁ ଆମର ଏ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ଗଜାନନ ବେଶ ହୁଏ, ତେଣୁକରି ତାହା ହେଇପାରିବନି। ତା'ର ସଠିକ୍ ଉତ୍ତର ହେବ ଦଶହରାରେ ଆମର ସୁନାବେଶ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ ପଞ୍ଚୁକରେ ମଧ୍ୟ ସୁନାବେଶ ହେଇଥାଏ। ତ ଏହାର ଉତ୍ତର ଏଇ ଦୁଇଟି ହେବ। ଆଉ ଗୋଟିଏ ପ୍ରଶ୍ନ ଥିଲା, ଅଣସର ବେଳେ ଶ୍ରୀଜୀଉଙ୍କୁ କେଉଁମାନେ ଦର୍ଶନ କରିପାରନ୍ତି? ତା'ର ଉତ୍ତର ହେବ ଦଇତାପତିମାନେ ଏବଂ ପତି ମହାପାତ୍ରମାନେ। ଏଇ ଦୁଇଟି ତା'ର ସଠିକ୍ ଉତ୍ତର ହେଇପାରିବ। ତାପରେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖିବା, ଶାନ୍ତନୁ ଆଚାର୍ଯ୍ୟଙ୍କର 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, ଶାନ୍ତନୁ ଆଚାର୍ଯ୍ୟଙ୍କର ଗଳ୍ପ ସଂକଳନ କେଉଁ ଗୁଡ଼ିକ? ତ ଏଇଠି ଥିଲା ଚାରୋଟି ଅପସନ୍ ଥିଲା। ଗୋଟିଏ ଥିଲା ସବୁଠାରୁ ଦୀର୍ଘ ରାତି। ଏ ସବୁଠାରୁ ଦୀର୍ଘ ରାତି ଥିଲା ଆମର ଚନ୍ଦ୍ରଶେଖର ରଥଙ୍କର, ତେଣୁକରି ଏହା ନୁହଁ। ଚଳନ୍ତି ଠାକୁର ହେଉଛି ଶାନ୍ତନୁ ଆଚାର୍ଯ୍ୟଙ୍କର। ଠାକୁର ଘର ଶାନ୍ତନୁ ଆଚାର୍ଯ୍ୟଙ୍କର ନୁହଁ। ତେଣୁକରି ଏହାର ସଠିକ୍ ଉତ୍ତର ହେବ ଚଳନ୍ତି ଠାକୁର ଏବଂ ଅରଣ୍ୟର ଚୂଳ। ତ ଯେଉଁମାନେ ଏଇ ଦୁଇଟି ଅପସନ୍ ମାରିଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ 2 ମାର୍କ ମିଳିବ। ଏବଂ ଆଉ ଗୋଟେ ପ୍ରଶ୍ନ ଥିଲା, ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଯେଉଁ ଶୈଳକଳ୍ପ କବିତା ସଂକଳନ ରହିଛି, ସେ କବିତା ସଂକଳନଟି କେଉଁ ଦୁଇଟି ଉପବିଭାଗରେ ବିଭକ୍ତ ହୋଇଛି? ତ ତାହାର ଉତ୍ତର ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନି। ତେଣୁକରି ଯେଉଁମାନେ ତା'ର ଉତ୍ତର ପାଇଥିବେ ବା ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଶୈଳକଳ୍ପ ପଢ଼ିଥିବେ, ତ ସେମାନେ ସଠିକ୍ ଭାବରେ ଜାଣିଥିବେ। ତ ଏହାର ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇଲେ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଗୋଟେ ପ୍ରଶ୍ନ ଆସିଥିଲା, 7 ନମ୍ବର ପ୍ରଶ୍ନଟା ଏହିପରି ଭାବରେ ଥିଲା, ଜୟବିଜୟ ଶିଳାଲେଖକୁ କିଏ ଆବିଷ୍କାର କରିଥିଲେ? ତ ଏହାର ଆବିଷ୍କର୍ତ୍ତା ଥିଲେ ଆମର କୁଞ୍ଜବିହାରୀ ତ୍ରିପାଠୀ। ତ ଯେଉଁମାନେ କୁଞ୍ଜବିହାରୀ ତ୍ରିପାଠୀ ରଖିଛନ୍ତି, ସେମାନଙ୍କର ସଠିକ୍ ଉତ୍ତର କରିଛନ୍ତି। ତାପରେ ଆଉ ଗୋଟେ ଆସିଥିଲା ଆମର ମାଦଳା ପାଞ୍ଜି ଉପରୁ ଆସିଥିଲା, କର୍ମାଙ୍ଗୀ। କର୍ମାଙ୍ଗୀ କହିଲେ କର୍ମାଙ୍ଗୀ ଉପରେ ଥିଲା। ତ ଏହାର 4ଟି ଅପସନ୍ ଥିଲା। ନିମ୍ନୋକ୍ତ ମଧ୍ୟରୁ କର୍ମାଙ୍ଗୀ କାହା ସହିତ ସମ୍ପୃକ୍ତ? ତ ଏହାର ଉତ୍ତର ହେବ ଜଗନ୍ନାଥ ମନ୍ଦିରରେ ରୀତିନୀତି, ପୂଜାବିଧି ବା ପୂଜା ପାର୍ବଣ ଯେଉଁ ରହୁଥିଲା ସେଗୁଡ଼ିକ ସବୁ ଏଇ କର୍ମାଙ୍ଗୀରେ ଲିପିବଦ୍ଧ ହେଉଥିଲା। ତେଣୁକରି ଏଇ 4ଟି ଅପସନ୍ ମଧ୍ୟରୁ ଏଇ ଯେଉଁ ଜଗନ୍ନାଥଙ୍କ ମନ୍ଦିରରେ ରୀତିନୀତି ପୂଜା ପଦ୍ଧତି ଲିପିବଦ୍ଧ ହେଉଥିବା ଗୋଟିଏ ମଧ୍ୟ ଅପସନ୍ ଥିଲା। ଯେଉଁମାନେ ଏଇ ଅପସନ୍ଟି ଠିକ୍ ମାରିଛନ୍ତି ସେମାନଙ୍କୁ 2 ମାର୍କ ମିଳିଯିବ ଏଥିରେ। ଆଉ ଗୋଟେ ପ୍ରଶ୍ନ ଥିଲା ଲୋକ ସାହିତ୍ୟକୁ ନେଇକି, ଦୋଳି ଗୀତକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି? ତ 4ଟି ଅପସନ୍ ଥିଲା। ତ ସେଥିରେ ଗୋଟେ ଅପସନ୍ ଥିଲା ରଜ ଦୋଳି ଗୀତ, ଆଉ ଗୋଟେ କିଶୋର କିଶୋରୀ ଦୋଳି ଗୀତ, ଏଇ 2ଟି ଥିଲା ଅପସନ୍। ତ ଏଇ 2ଟି ଯେଉଁମାନେ ମାରିଛନ୍ତି ସେମାନେ ମଧ୍ୟ ଠିକ୍ ଉତ୍ତର କରିଛନ୍ତି। ଆଉ ଗୋଟେ ପ୍ରଶ୍ନ ଥିଲା, 4ଟି ପଙ୍କ୍ତି ଥିଲା, ସେ 4ଟି ପଙ୍କ୍ତି ମଧ୍ୟରୁ କେଉଁଟି ସଚି ରାଉତରାୟଙ୍କର ଥିଲା? ତ ଏଇ ପ୍ରଶ୍ନଟି ଟିକେ କଠିନ ଥିଲା, କାହିଁକିନା 4ଟି ପଙ୍କ୍ତି ସବୁଗୁଡ଼ିକ 2 ଧାଡ଼ି ଲେଖା ଥିଲା। ଯେକୌଣସି ପାଠକ ବି ଯଦି ବି ସଚି ରାଉତଙ୍କର ସମ୍ପୂର୍ଣ୍ଣ କାବ୍ୟ କବିତା ପଢ଼ିଥିବେ ସେମାନେ ବି ମଧ୍ୟ ଏଇ କୋଶ୍ଚେନ୍ ଉପରେ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର କରିପାରିବା ମୁସ୍କିଲ ହେଇଯିବ ତାଙ୍କ ପକ୍ଷେ ମଧ୍ୟ। ତେଣୁକରି ଏଇ କୋଶ୍ଚେନ୍ ଉତ୍ତର ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ଆନ୍ସର୍ କି ଆସିଲେ ଆମେ ଜାଣିପାରିବା। ଆଉ ଯୁକ୍ତି ମଧ୍ୟରେ ଥିଲା ଗୋଟେ ଭୁବନେଶ୍ୱର ଯେମିତି ଆମର ସ୍ମାର୍ଟ ସିଟିକୁ ନେଇକି ସେଠି ଥିଲା ଭୁବନେଶ୍ୱର ସ୍ମାର୍ଟ ସିଟି ହେବା, ଏଇଟା ଥିଲା ତାଙ୍କର ଯୁକ୍ତି ଗୋଟିଏ। କିନ୍ତୁ ତା'ର ସମାଧାନରେ ଦେଇଥିଲା ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ଯୋଗୁଁ ଏହା ସମ୍ଭବ ହେଇଥିଲା ବା ଏହା ସମ୍ଭବ ହେଇଥିଲା, ଅର୍ଥାତ୍ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ହିଁ ବା ପାଇବା ଯୋଗୁଁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ପରିଣତ ହେଲା। ତ ଏଇଟା ତା'ର ସମାଧାନ ବୋଲି କହୁଥିଲା, କିନ୍ତୁ ଏହା ତା'ର ସଠିକ୍ ସମାଧାନ ନୁହେଁ। ଅବଶ୍ୟ 2ଟା ସାରା ଠିକ୍ ହେବ, କିନ୍ତୁ ତା'ର ଉପଯୁକ୍ତ ବ୍ୟାଖ୍ୟା ଇଏ ନୁହେଁ, କାହିଁକିନା ଭୁବନେଶ୍ୱର ସ୍ମାର୍ଟ ସିଟି ଏଇଟା ସତ କଥା, କିନ୍ତୁ ଓଡ଼ିଆ ଭାଷା ବି ଶାସ୍ତ୍ରୀୟତା ମାନ୍ୟତା ପାଇଛି, ଏହା ବି ସତ କଥା, କିନ୍ତୁ ସ୍ମାର୍ଟ ସିଟି ସହିତ ଶାସ୍ତ୍ରୀୟ ଭାଷାର ସେମିତି କୌଣସି ସମ୍ପର୍କ ବିଶେଷ ନାହିଁ। ତେଣୁକରି 2ଟା ସାରା ଠିକ୍ ହେଲେ ମଧ୍ୟ ଇଏ ତା'ର ଉପଯୁକ୍ତ ବ୍ୟାଖ୍ୟା ନୁହଁ। ସେହିପରି ଆମେ ଯଦି ଦେଖିବା 2ଟି ଅନୁଚ୍ଛେଦ ଥିଲା, 2ଟି ଅନୁଚ୍ଛେଦ ମଧ୍ୟରୁ ସମସ୍ତେ 10ଟି ସାରା ପ୍ରଶ୍ନର ଉତ୍ତର ସମସ୍ତେ ରଖିପାରିଥିବେ ବୋଲି ନିଶ୍ଚିତ ଭାବରେ କହିପାରିବି, କାହିଁକିନା ପ୍ରଶ୍ନ ବି ସହଜ ଥିଲା, ଉତ୍ତର ମଧ୍ୟ ପ୍ୟାସେଜ୍ ମଧ୍ୟରୁ ନିଶ୍ଚୟ ଖୋଜିକି ସଂଗ୍ରହ କରିପାରିଥିବେ। ସେହିପରି ଆଉ ଗୋଟେ ପ୍ରଶ୍ନ ଥିଲା ଆମର, ଏଇଟା ହେଉଛି ଜଗନ୍ନାଥଙ୍କୁ କେନ୍ଦ୍ର କରି ଗୋଟିଏ ଉଦ୍ଧୃତି ପଡ଼ିଥିଲା। ସେ ଉଦ୍ଧୃତିରେ ଥିଲା ଏହା କେଉଁଠୁ ଆସିଛି? ତ ସେଥିରେ 4ଟି ଅପସନ୍ ଥିଲା। ଗୋଟିଏ ଥିଲା ରୁଦ୍ରସୁଧାନିଧି ଥିଲା, ସୋମନାଥ ବ୍ରତ କଥା ଥିଲା, ମାଦଳା ପାଞ୍ଜି ଥିଲା ଏବଂ ରୁଦ୍ରସୁଧାନିଧି ମଧ୍ୟ ଥିଲା। ତ ଆମେ ଯେଉଁ ଜଗନ୍ନାଥ କେନ୍ଦ୍ର କରି ଆମେ ଅନ୍ୟାନ୍ୟ କୌଣସି ଯେଉଁ 3ଟି ରହିଲା ରୁଦ୍ରସୁଧାନିଧି, ଚତୁର୍ବିନୋଦ କିମ୍ବା ସୋମନାଥ ବ୍ରତ କଥା, ଏଥିରେ ଜଗନ୍ନାଥଙ୍କୁ କେନ୍ଦ୍ର କରି କୌଣସି କଥା ଲେଖାଯାଏ ନାହିଁ। କେବଳ ଗୋଟିଏ ରହିଛି ଯେଉଁଟା ମାଦଳା ପାଞ୍ଜିରେ ହିଁ ଜଗନ୍ନାଥଙ୍କୁ କେନ୍ଦ୍ର କରିକି କିଛି କିଛି କଥା ଲେଖାଯାଇଛି। ତେଣୁକରି ଏହାର ସଠିକ୍ ଉତ୍ତର ମାଦଳା ପାଞ୍ଜି ହିଁ ହେବ। ତ ସେହିପରି ଆଉ ଗୋଟେ ଥିଲା ରମାକାନ୍ତ ରଥଙ୍କ ଉପରେ, ରମାକାନ୍ତ ରଥଙ୍କ ମାଳତୀ ଚରିତ୍ରଟି କେଉଁ କବିତାର ନାୟିକା? ତ ଏହାର ଉତ୍ତର ହେବ ନବଗୁଞ୍ଜର। ଯେଉଁମାନେ ନବଗୁଞ୍ଜର ମାରିଛନ୍ତି ସେମାନେ ସଠିକ୍ ଉତ୍ତର ରଖିଛନ୍ତି। ତ ଆଉ ଗୋଟେ ପ୍ରଶ୍ନ ସେହିପରି ଥିଲା, ପ୍ରଥମେ ଲିଥୋଗ୍ରାଫ ପ୍ରଣାଳୀରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ନା ଲିଥୋଗ୍ରାଫ ପ୍ରଣାଳୀରେ ପ୍ରଥମେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା। ଲିଥୋଗ୍ରାଫ କହିଲେ ସେତେବେଳେ ଯେଉଁ ପଥରରେ ଲିପି ପ୍ରସ୍ତୁତ କରାଯାଇ ସେଥିରେ କାଳି ପ୍ରଲେପ କରାଯାଇକି ତାକୁ ଛପା ଯାଉଥିଲା। ଏହି ପ୍ରକ୍ରିୟାରେ କେବଳ ଆମର ଉତ୍କଳ ଦୀପିକାରେ ହିଁ ଦେଖାଯାଇଥିଲା। ତାପରେ ହେଉଛି ଆମର ସୀସାରେ ପ୍ରସ୍ତୁତ ଲିପି ଆସିଯାଇଥିଲା। ତେଣୁକରି ପରବର୍ତ୍ତୀ ପତ୍ରିକାରେ ଏହି ପ୍ରଣାଳୀ ଆଉ ଦେଖିବାକୁ ମିଳେ ନାହିଁ। ସେହିପରି ଆଉ ଗୋଟିଏ ପ୍ରଶ୍ନ ଥିଲା ନାୟକର ପ୍ରକାରଭେଦ ସମ୍ପର୍କରେ, ଯେଉଁ ଆମର 4 ପ୍ରକାର ନାୟକ ରହିଛନ୍ତି, ଧୀର ଲଳିତ, ଧୀର ଦତ୍ତ, ଧୀର ଧତ, ଧୀର ପ୍ରଶାନ୍ତ। ଏ 4 ପ୍ରକାର ନାୟକକୁ କସ୍ତମ୍ଭ ଖସ୍ତମ୍ଭରେ ଯୋଡ଼ିବାକୁ କହିଥିଲା, ଅର୍ଥାତ୍ ତାଙ୍କର ସ୍ୱରୂପ ଏଇଗୁଡ଼ା 4 ପ୍ରକାର ରହିଛନ୍ତି ଏବଂ ଏମାନଙ୍କର କାର୍ଯ୍ୟକଳାପ କିପରି ଥିଲା ତାକୁ ସାଧାରଣତଃ ଭାବରେ ଦର୍ଶାଯାଇଥିଲା ଖସ୍ତମ୍ଭରେ। ତ ସେ କସ୍ତମ୍ଭ ସହିତ ଖସ୍ତମ୍ଭ ଯୋଡ଼ିବା ପାଇଁ ଏଇଭଳିଆ ଗୋଟେ ପ୍ରଶ୍ନରେ ପଡ଼ିଥିଲା। ତାପରେ ଆଉ ଗୋଟେ ଏପରି ପ୍ରଶ୍ନ ଥିଲା ଭୀମା ଭୂୟାଁକୁ ନେଇକି, ଭୀମା ଭୂୟାଁ ଉପନ୍ୟାସ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହିତ କେଉଁଟି ଠିକ୍ ନୁହେଁ? ଅର୍ଥାତ୍ ଭୀମ ଭୂୟାଁ ଉପନ୍ୟାସ ସହିତ ଯେଉଁ 4ଟି ଅପସନ୍ ଥିଲା ସେ 4ଟି ଅପସନ୍ ମଧ୍ୟରୁ କେଉଁଟି ଭୀମା ଭୂୟାଁରେ ନାହିଁ? ତ ଏହାର ଉତ୍ତର ହେବ ଯେଉଁ 1881 ମସିହା ଯେଉଁଟା ଥିଲା ସେଇଟା ଠିକ୍ ନୁହଁ, କାହିଁକିନା 1881 ମସିହାରେ ଭୀମା ଭୂୟାଁ ରଚିତ ହୋଇନାହିଁ କି ପ୍ରକାଶିତ ହୋଇନାହିଁ। ଅର୍ଥାତ୍ ଏହା ସହିତ କୌଣସି ସମ୍ପର୍କ ନାହିଁ ଭୀମା ଭୂୟାଁର। ଭୀମା ଭୂୟାଁ ଉପନ୍ୟାସ 1908ରେ ପ୍ରକାଶିତ ହୋଇଛି, ତେଣୁକରି ଏହାର ସଠିକ୍ ଉତ୍ତର ହେବ 1881। ସେହିପରି ଗୋଟେ ପ୍ରଶ୍ନ ପଡ଼ିଥିଲା, ଦୁଃଖାବତରଣ ଏକାଙ୍କିକାଟି କାହାର? ଏହା ହେଉଛି ପ୍ରାଣବନ୍ଧୁ କରଙ୍କର। ଏଇଥର ଆମେ ଦେଖିବା, ଏଇଥର ନେଟ୍ ଏକ୍ଜାମ୍ରେ ବିଶେଷ କରି ଏକାଙ୍କିକା ଉପରେ 2 3ଟି ପ୍ରଶ୍ନ ଆସିଛି। ସେହିପରି ନାଟକ ଉପରେ ବିଶେଷ ପ୍ରଶ୍ନ ପଡ଼ିନାହିଁ। ତ ତାପରେ ଦେଖିବା, ସୀତାକାନ୍ତ ମହାପାତ୍ରଙ୍କର ଗୋଟିଏ ପଙ୍କ୍ତି ପଡ଼ିଥିଲା, ଯେଉଁଟା କୁବ୍ଜା ପାଇଁ ଗୋଟିଏ ସଙ୍ଗୀତରୁ ଆସିଥିଲା। ଆପଣମାନେ ଅପସନ୍ରେ ଯେଉଁଠି ଦେଖିବେ କୁବ୍ଜା ପାଇଁ ଗୋଟିଏ ସଙ୍ଗୀତ, ତ ସେଇଟା ହେଉଛି ସୀତାକାନ୍ତ ମହାପାତ୍ରଙ୍କର ଥିଲା। ତାପରେ ଦେଖିବା, ଗୋଟିଏ ପଙ୍କ୍ତି ରହିଛି, ଭୋଗନାଥ ପରମ ଦୟାଳୁ ଦୁଷ୍ଟ ନିବାରୁ ଦୁଷ୍ଟ ନିବାରୀ ସନ୍ଥ ଫାଳୁ। ଏହି ପଙ୍କ୍ତିଟିକୁ କିଏ ସିଧାସଳଖ ଭାବରେ ତାଙ୍କର ଗ୍ରନ୍ଥରେ ଗ୍ରହଣ କରିଛନ୍ତି? ଏହାର ଉତ୍ତର ହେବ, ଯେଉଁ 4ଟି ଅପସନ୍ ଥିଲା ସେଥିରେ ମଧ୍ୟ ଗୋଟିଏ ଅପସନ୍ ଥିଲା ପ୍ରେମ ପଞ୍ଚାମୃତ। ଏ ପ୍ରେମ ପଞ୍ଚାମୃତ ହେଉଛି ଭୂପତି ପଣ୍ଡିତଙ୍କର। କାହିଁକିନା ଭୂପତି ପଣ୍ଡିତ ହିଁ ତାଙ୍କର ଯେଉଁ ପ୍ରେମ ପଞ୍ଚାମୃତ ରହିଛି ତାକୁ ନବାକ୍ଷରୀ ଛନ୍ଦରେ ଅର୍ଥାତ୍ ଭାଗବତ ବାଣୀରେ ହିଁ ଉଲ୍ଲେଖ କରିଛନ୍ତି। ତେଣୁକରି ଏଇ ପଙ୍କ୍ତିଟିକୁ ସେ ସିଧାସଳଖ ଭାବରେ ସେଇଠି ହିଁ ପ୍ରକାଶ କରିଛନ୍ତି। ଅନ୍ୟ ଯେଉଁ 3ଟି ରହିଥିଲା ସେଥିରେ ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ ବୃତ୍ତ ନାହିଁ। ତେଣୁକରି ଏହାର ସଠିକ୍ ଉତ୍ତର ହେବ ଭୂପତି ପଣ୍ଡିତଙ୍କର ପ୍ରେମ ପଞ୍ଚାମୃତ। 21 ନମ୍ବର ସେପରି ଦେଖ, ମାଟିର ମଣିଷ ଉପନ୍ୟାସକୁ ନେଇକି ଗୋଟିଏ ପ୍ରଶ୍ନ ପଡ଼ିଥିଲା। ଏଥିରେ ମଧ୍ୟ ପ୍ରଶ୍ନ ଥିଲା, ଏଇ ଯେଉଁ 4ଟି ଅପସନ୍ ମଧ୍ୟରୁ କେଉଁଟି ମାଟିର ମଣିଷ ଉପନ୍ୟାସରେ ଦେଖିବାକୁ ମିଳେ ନାହିଁ ବା କେଉଁଟି ସଠିକ୍ ନୁହଁ, ଅର୍ଥାତ୍ ମାଟିର ମଣିଷ ଉପନ୍ୟାସ ସହିତ କେଉଁଟି ସଠିକ୍ ନୁହଁ, ଅର୍ଥାତ୍ ମାଟିର ମଣିଷ ଉପନ୍ୟାସରେ କେଉଁଟି ନାହିଁ। ତ ସେଇଟା ହେଉଛି ବାସ୍ତବ ଓ ସତ୍ୟ ଘଟଣା ଉପରେ ଆଧାରିତ ନୁହେଁ। ଏଇ ଯେଉଁ ଅପସନ୍ଟି ଥିଲା ଏଇଟା ହିଁ ତାର ହେଉଛି ଭୁଲ ଅପସନ୍ ଥିଲା। ତେଣୁକରି ଯେଉଁମାନେ ଏଇ ଅପସନ୍ଟିକୁ ମାରିଛନ୍ତି ତ ସେଇଟା ହିଁ ସଠିକ୍ ଉତ୍ତର ହେବ। ତାପରେ ଗୋଟେ ପ୍ରଶ୍ନ ଥିଲା, ମଧୁସୂଦନ ରାଓ କେଉଁ ପତ୍ରିକାରେ ଗୋଟିଏ ଲେଖା ପ୍ରକାଶ କରିଥିଲେ? ତ ସେଇ ପତ୍ରିକାଟା ହେଉଛି ଶିକ୍ଷାବନ୍ଧୁ। ଯେଉଁମାନେ ଶିକ୍ଷାବନ୍ଧୁ ମାରିଛନ୍ତି ସେମାନଙ୍କର ଏହା ସଠିକ୍ ଉତ୍ତର ହେବ। ହଁ, ଆପଣମାନେ ଜାଣିଥିବେ ଏକାଙ୍କିକାକୁ ନେଇକି 2 3ଟି ପ୍ରଶ୍ନ ଆସିଥିଲା। ତ ନାଟକରେ ସେହିପରି ବିଶେଷ ପ୍ରଶ୍ନ ପଡ଼ିନଥିଲା, କେବଳ ଏକାଙ୍କିକାକୁ ନେଇକି ଏଥର ପ୍ରଶ୍ନ ଆସିଥିଲା। ଆଉ ବ୍ୟାକରଣକୁ ନେଇକି ଯଦି ଦେଖିବା, ଶବ୍ଦ ଉପରେ ଗୋଟେ ପ୍ରଶ୍ନ ଆସିଥିଲା, ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ଏହିପରି 3ଟି 4ଟି ଶବ୍ଦ ଥିଲା, 4ଟି ଶବ୍ଦ ଥିଲା, ତାକୁ ତତ୍ସମ ତଦ୍ଭବ ଦେଶଜ ଏହିପରି ଭାବରେ ନିର୍ଣ୍ଣୟ କରିବାକୁ କହିଥିଲା। ସେହିପରି ଭାଷା ଉପରେ ଗୋଟେ ପ୍ରଶ୍ନ ପଡ଼ିଥିଲା, ବୈଦିକ, ପାଲି, ପ୍ରାକୃତ, ଅପଭ୍ରଂଶ ଏଗୁଡ଼ିକୁ କ୍ରମ ଅନୁସାରେ ସଜାଇ ଲେଖ। ତ ପ୍ରଥମେ ହେଉଛି ବୈଦିକ ଆସିବ, ତାପରେ ପାଲି ଆସିବ, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ ଭାଷା ଆସିବ। ତେଣୁକରି ଯେଉଁମାନେ ଏଇ କ୍ରମରେ ଲେଖିଛନ୍ତି ସେମାନଙ୍କର ସଠିକ୍ ଉତ୍ତର ହେବ। ତାପରେ ଗୋଟିଏ ପ୍ରଶ୍ନ ଆସିଥିଲା, ଭାଷାର ଉତ୍ପତ୍ତି କ୍ରମ ବିକାଶ ସମ୍ପର୍କରେ ଗୋଟେ ପ୍ରଶ୍ନ ପଡ଼ିଥିଲା, ଯେଉଁଥିରେ ଥିଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଭାଷାଟି ଅନ୍ତର୍ଭୁକ୍ତ? ସେଥିରେ ଜର୍ମାନିକ୍ ଥିଲା, ଗ୍ରୀକ୍ ଥିଲା, ଜର୍ମାନିକ୍ ଥିଲା, ଗ୍ରୀକ୍ ଥିଲା, ଆଉ ଗୋଟେ ଇଣ୍ଡୋ ଆରିଆନ୍ ବା ଇରାନୀ ଭାଷା ଥିଲା। ଯେଉଁମାନେ ଇରାନୀ ଭାଷା ମାରିଛନ୍ତି ସେମାନଙ୍କର ସଠିକ୍ ଉତ୍ତର ହେବ। ସେହିପରି ଲୋକ ସାହିତ୍ୟକୁ ଗୋଟେ ପ୍ରଶ୍ନ, ଲୋକ ସାହିତ୍ୟକୁ ନେଇକି ଗୋଟେ ପ୍ରଶ୍ନ ଥିଲା, ଲୋକ ସାହିତ୍ୟ ସଂଗ୍ରହ ପ୍ରଥମେ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ତ ଏଇ କଥା ଯଦି ଦେଖିବା, ଆମେ ସାଧାରଣତଃ ଜାଣିଥାଉ ଜାକବ ଗ୍ରୀନ୍ ଆଉ ତାଙ୍କର ଯେଉଁ ଗ୍ରୀନ୍ ବ୍ରଦର୍ସ ଯେଉଁ ରହିଛନ୍ତି ସେମାନେ ପ୍ରଥମେ ଲୋକ ସାହିତ୍ୟ ସଂଗ୍ରହ କରିବାରେ ପଦକ୍ଷେପ ଗ୍ରହଣ କରିଥିଲେ। ତ ସେମାନେ ହେଉଛନ୍ତି ବୋଧେ ଜର୍ମାନୀ ଦେଶର। ତ ଏହାର ସଠିକ୍ ଉତ୍ତର ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ପ୍ରଶ୍ନ ପଡ଼ିଥିଲା ସେଇଭଳିଆ, ଉତ୍କଳ କାହାଣୀ ଗ୍ରନ୍ଥର ପ୍ରଥମ କାହାଣୀ କେଉଁଟି? ତ ଏଇ ପ୍ରଶ୍ନଟି ଗଲାଥର ଡିସେମ୍ବର ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା। ଚକୁଳିଆ ପଣ୍ଡା ହେଉଛି ଉତ୍କଳ କାହାଣୀର ପ୍ରଥମ ଗ୍ରନ୍ଥର ପ୍ରଥମ କାହାଣୀର ନାମ କ'ଣ ପଡ଼ିଥିଲା ଗଲାଥର। ତ ଏଥର ମଧ୍ୟ ସେଇ କ୍ୱେଶ୍ଚନ୍ଟିକୁ ଟିକେ ବୁଲେଇକି ପକାଇଥିଲା, ତ ମୁଁ ସେମିତି ବୁଲେଇକି ନ ଲେଖିକି ସିଧାସଳଖ ଲେଖିଦେଇଛି। ଉତ୍କଳ କାହାଣୀ ଗ୍ରନ୍ଥର ପ୍ରଥମ କାହାଣୀ କେଉଁଟି? ନା ଚକୁଳିଆ ପଣ୍ଡା। ଯେଉଁମାନେ ଚକୁଳିଆ ପଣ୍ଡା ମାରିଛନ୍ତି ସେମାନଙ୍କର ଉତ୍ତର ସଠିକ୍ ଅଛି। ସେଇଭଳିଆ ଯୁକ୍ତି ମଧ୍ୟ 7 8ଟି ଆସିଥିଲା। ତାପରେ ଦେଖିବା, କଟକରେ କେଉଁ ଦୁଇଟି ରଙ୍ଗମଞ୍ଚକୁ ନେଇକି ଗୋଟିଏ ପ୍ରଶ୍ନ ଆସିଥିଲା। କଟକରେ କେଉଁ ଦୁଇଟି ରଙ୍ଗମଞ୍ଚ ଗଢ଼ି ଉଠିଥିଲା? ତ ତା'ର ସଠିକ୍ ଉତ୍ତର ହେଉଛି ବାସନ୍ତୀ ରଙ୍ଗମଞ୍ଚ, ଯେଉଁଟାକି ମେହେନ୍ଦୀପୀରଠାରେ, କଟକର ମେହେନ୍ଦୀପୀରଠାରେ ଗଢ଼ି ଉଠିଥିଲା। ସେଭଳିଆ ଉଷା ପେଣ୍ଡାଲ ମଧ୍ୟ ବାଙ୍କା ବଜାରରେ ଗଢ଼ି ଉଠିଥିଲା କଟକର। ପ୍ରାକୃତି ସାହିତ୍ୟକୁ ନେଇକି ଗୋଟିଏ ପ୍ରଶ୍ନ ଆସିଥିଲା, ଯାହାକି ପ୍ରଶ୍ନଟି ଥିଲା କ୍ରମ ଅନୁସାରେ ସଜାଇ ଲେଖ। ତ ଆମର ପ୍ରଥମ ଅପସନ୍ ଥିଲା ରାମ ବିବାହ ଏବଂ ଅନ୍ୟ ଦୁଇଟି ଅପସନ୍ ଥିଲା ଏବଂ ଶେଷରେ ଗୋଟେ ଥିଲା ସ୍ତୁତି ଚିନ୍ତାମଣି। ଏ ଯେଉଁ ସ୍ତୁତି ଚିନ୍ତାମଣି ହେଉଛି ଭୀମ ଭୋଇଙ୍କର ରଚନା ଏବଂ ରାମ ବିବାହ ହେଉଛି ଅର୍ଜୁନ ଦାସଙ୍କର ରଚନା। ରାମ ବିବାହ ହେଉଛି ଆମେ ଜାଣିଛନ୍ତି ସମସ୍ତେ, ପ୍ରଥମ ଛନ୍ଦବଦ୍ଧ କାବ୍ୟ ହେଉଛି ରାମ ବିବାହ। ତେଣୁକରି ରୀତି ସାହିତ୍ୟର ପ୍ରଥମ ଛନ୍ଦବଦ୍ଧ କାବ୍ୟ ହେଉଛି ରାମ ବିବାହ। ତେଣୁକରି ଯେଉଁମାନେ ଉତ୍ତର ଦେଇଛନ୍ତି, ପ୍ରଥମେ ଯେଉଁମାନେ ରାମ ବିବାହ ରଖିଛନ୍ତି ଏବଂ ଶେଷରେ ଯେଉଁମାନେ ରଖିଛନ୍ତି ସ୍ତୁତି ଚିନ୍ତାମଣି, ସେଇଟା ହିଁ ସଠିକ୍ ଉତ୍ତର ହେବ। ଏବଂ ଏଥର ନେଟ୍ ପରୀକ୍ଷାରେ ଦେଖିବା ଚର୍ଯ୍ୟା ସାହିତ୍ୟରୁ ପ୍ରଶ୍ନ ଆସିନାହିଁ, ଗୋଟେ ବି ପ୍ରଶ୍ନ ଆସିନାହିଁ। ସେହିପରି ନାଥ ସାହିତ୍ୟରୁ ମଧ୍ୟ ପ୍ରଶ୍ନ ଆସିନି, ରୁଦ୍ରସୁଧାନିଧିରୁ ମଧ୍ୟ ପ୍ରଶ୍ନ ଆସିନାହିଁ, ଚତୁର ବିନୋଦରୁ ପ୍ରଶ୍ନ ଆସିନି, ସେହିପରି ନାଟକ ମଧ୍ୟରୁ ବିଶେଷ ମଧ୍ୟ ପ୍ରଶ୍ନ ଆସିନାହିଁ। ଏଇ ଥିଲା ଏଇ ବର୍ଷର ଏଇ 2023 ଜୁନ୍ ମାସର ନେଟ୍ରେ ଆସିଥିବା ପରୀକ୍ଷାର ସମ୍ୟକ ଆଲୋଚନା। ତ ସମ୍ପୂର୍ଣ୍ଣ ପ୍ରଶ୍ନ ଯେହେତୁ ମନେ ରଖିବା ବହୁତ କଷ୍ଟ ହେଇଯାଇଥିଲା, କାହିଁକିନା ପ୍ରଶ୍ନ ଗୁଡ଼ିକ ସେଭଳିଆ ଟ୍ରିକି ଥିଲା, ଯେହେତୁ ପିଲାମାନଙ୍କର ସବୁ ବୁଝିବାରେ ମଧ୍ୟ ଅସୁବିଧା ହେଇଥିଲା, ଜାଣିବାରେ ଅସୁବିଧା ହେଇଥିଲା, ପରୀକ୍ଷାର ପ୍ରଶ୍ନର ଉତ୍ତର ଦେବାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁକରି ପ୍ରଶ୍ନ ଗୁଡ଼ିକ ମନେ ରଖିବା ତାଙ୍କ ପାଇଁ ସମ୍ଭବ ହୋଇନଥିଲା। ତେଣୁକରି ଯେତିକି ପ୍ରଶ୍ନ ହସ୍ତଗତ ହେଇଛି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଯଦି ଯେଉଁ ପ୍ରଶ୍ନର ଉତ୍ତର ବା ଯେଉଁ ପ୍ରଶ୍ନ ଜାଣିଛନ୍ତି, ମନେ ରହିଛି, ସେ ପ୍ରଶ୍ନର ଉତ୍ତର ଏବଂ ପ୍ରଶ୍ନ ଗୁଡ଼ିକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ପୁନର୍ବାର ଭେଟିଦେବି। ତ ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।